ଆମ ବାରିପଟେ ଏତେ ବଡ ସାପ ବୁଲୁଛି ବୋଲି ମୁଁ କେବେ ଭାବିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଏନାଦର ମିନି ବ୍ଲଗ। ଆଜି ପ୍ରବଳ ଖରା ହଉଥିଲା ଆଉ ମନ୍ଦିରକୁ ଆସି ଦେଖିଲା ବେଳୁ ମାଙ୍କଡ ଯାହା ବସିଥିଲେ। ଶୋଷ ଲାଗୁଛି ବୋଲି ବାଲ୍ଟିରେ ପାଣି ଗାଡି ଦେଇଥିଲୁ। ମଝିରେ ଗୋଟେ କାଳୁଆନା ପଳେଇ ଆସିଥିଲେ ଆଉ ସବୁ ଯାକ ଡରେ ଦେଇକି ଏକା ଏକା ପାଣି ପିଇବା ଲାଗିଲା ଆଉ କାହାକୁ ହେଲେ ଦେଲାନି। ପିଲାମାନେ ବସି ମାଙ୍କଡ ସହ ଦୁଃଖ ସୁଖ ହେଉଛନ୍ତି। ଆଉ ଏ ପିଲାଟା ମାଙ୍କଡର ଅତି ଘନିଷ୍ଠ ବନ୍ଧୁ। ଆଉ ପାଖରେ ବସିକି କେମିତି ଦୁଃଖ ସୁଖ ହେଉଛି ଦେଖୁନ। ତାପରେ ଘରୁ ଆସି ଦେଖିଲା ବେଳକୁ ଏତେ ବଡ ସାପ ଗୋଟେ ବୁଲୁଥିଲା ଆଉ ଆମ ଘରୁ ଯିଏ ବୋଲି ବାଡରେ ପଶୁଥିଲା। ସାପର ଭାଗ୍ୟ ଭଲ ମୋ ହାବୁଡରେ ପଡି, ଆଉ କାହା ହାବୁଡରେ ପଡିଥିଲେ ପ୍ରାଣ ସରିଯାଇଥାନ୍ତା। ଆକୁ ତା ଜାଗାରେ ଛାଡିକି ମୁଁ ପଳେଇଥିଲି ଖେଳିବା ପାଇଁ। ଆସିକି ଦେଖିଲା ବେଳକୁ ଏଇ ପିଲା ସଲମାନ ଖାନ ଭଳିଆ ଫଟୋ ଉଠେଇବା ଲାଗିଛି। ଆଉ ସବୁ ଖେଳିବାକୁ ପଳେଇ ଆସିଥିଲୁ, ହେଲେ କଣ ହବ ବଲ୍ ନାହିଁ। ବସିଥିଲୁ ସବୁ ବଲ୍ ଆସିଲେ ଖେଳ ହବ ବୋଲି। ଆଉ ଏଠି ଦୋଳି ବାନ୍ଧା ହେଇଥିଲା ବୋଲି ମୁଁ ଆସିକି ଟିକେ ଦୋଳି ଖେଳି ଦେଇଥିଲି। ଆଉ ଫାଇନାଲି ବଲ୍ ପଳେଇ ଆସିଥିଲା ଆଉ ଏ ପିଲା ଏବୁଡିଆ ଖେଳାଳି ପରିଆ ହଉଛି। ଆଉ କିଛି ସମୟ ଖେଳୁଛୁ ଆଗା ବର୍ଷା ପବନ ଠିକ ଟାଇମ ପଳେଇ ଆସିଥିଲା। ଆଉ ଖେଳିବୁ କଣ, ନେଚୁରାଲ ର ମଜା ନେଉଥିଲୁ। ଆଉ ଏ ପିଲା ଦିଟା ଟିକେ ଭାଇରାଲ ହେଲେ କ୍ୟାମେରା ଦେଖି ହେଲା କରିଦେଇଥିଲେ। ଆଉ ଦେଖୁ ଦେଖୁ ଚାରିଆଡେ ପୁରା ମେଘ ଘେରାଇ ଦେଇଥିଲା। ଆଉ ବାହାରି ପଡିଥିଲି ଘରକୁ ଯିବା ପାଇଁ। ଆଉ ସମସ୍ତଙ୍କୁ ହାପି ରଜ। ଆଜି କିଏ କିଏ ଦୋଳିରେ ବସ କମେଣ୍ଟରେ ନିହାତି ଜଣେଇବ। ଦେଖାବା ଆଉ ଗୋଟେ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।